ଅଡ଼ୁଆରେ ଭି ଟାଉନ୍ର ଜଣାଶୁଣା ସିଙ୍ଗର ଜୁବିନ୍ ନୌଟିଆଲ ଏକ କନଷ୍ଟ୍ରକ୍ସନ୍ ପୋଷ୍ଟରକୁ ନେଇ ଫସିଛନ୍ତି ଜୁବିନ୍। ତାଙ୍କୁ ଗିରଫ କରିବା ପାଇଁ ଜୋର ଧରିଛି ଦାବି। ସୋସିଆଲ ମିଡ଼ିଆରେ ଜୋରସୋର ଚାଲିଛି ଟ୍ରେନ୍। ଜୁବିନ୍ ନୌଟିଆଲଙ୍କ ପରବର୍ତ୍ତୀ କନଷ୍ଟ୍ରକ୍ସନ୍ ଏକ ପୋଷ୍ଟର ଟ୍ୱିଟ୍ରେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରରେ ଲେଖାଥିବା ଆୟୁଜଙ୍କ ନାଁକୁ ନେଇ ଉଠିଛି ବିବାଦ। ଅନେକ ୟୁଜର୍ସ ଏହି ପୋଷ୍ଟରକୁ ସେୟାର କରି ଜୁବିନ୍ଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ପୁତ କଥା ହେଉଛି, ଜୁବିନ୍ ନୌଟିଆଲଙ୍କର ଏକ କନଷ୍ଟ୍ରକ୍ସନ୍ ପାଇଁ ସହର ସାରା ପୋଷ୍ଟର ଲଗାଯାଇଥିଲା। ପୋଷ୍ଟରରେ ଆୟୋଜକଙ୍କ ଫଟୋ ସହ ତାଙ୍କ ଫଟୋ ମଧ୍ୟ ଥିଲା। ଯେଉଁ ଆୟୋଜକଙ୍କ ପୋଷ୍ଟର ଲାଗିଛି ତାଙ୍କ ନାଁ ସଞ୍ଜୟ ସିଂ ଲେଖାଯାଇଛି। ହେଲେ ଉକ୍ତ ବ୍ୟକ୍ତି ପ୍ରକୃତ ନାଁ ତାହା ନୁହେଁ, ବରଂ ତାଙ୍କ ନାଁ ରେହାନ ସିଦ୍ଦିକ ବୋଲି ଅନେକ ୟୁଜର୍ସ ଦାବି କରୁଛନ୍ତି। ରେହାନ ସିଦ୍ଦିକ ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଗତ 30 ବର୍ଷ ଧରି ପୁଲିସ ତାଙ୍କୁ ଖୋଜୁଥିଲା। ସେ ଜଣେ ଡ୍ରଗ୍ସ ବେପାରୀ ମଧ୍ୟ। ତାଙ୍କର ଆତଙ୍କବାଦୀ ସଂଗଠନରେ ISIS ସହ ଘନିଷ୍ଠ ସମ୍ପର୍କ ଥିବା ମଧ୍ୟ ସୋସିଆଲ ମିଡ଼ିଆ ୟୁଜର୍ସ ଅଭିଯୋଗ କରିଛନ୍ତି। ଏହି ଅପରାଧୀଙ୍କ ସହ ଜୁବିନ୍ଙ୍କର କିପରି ସମ୍ପର୍କ ରହିଛି ବୋଲି ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଶୀଘ୍ର ଜୁବିନ୍ଙ୍କୁ ଗିରଫ କରାଯାଇ ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି। ଜୁବିନ୍ଙ୍କ ଏହି ମାମଲାକୁ ନେଇ ୟୁଜର୍ସ ମାନେ ପୁଣି ଥରେ ବଲିଉଡ଼କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏହି ମାମଲାରେ ଅନେକ ୟୁଜର୍ସ ଗାୟକ ଅରିଜିତ ସିଂଙ୍କ ନାଁକୁ ମଧ୍ୟ ଟାଣିଛନ୍ତି। ଅରିଜିତ ସିଂ ମଧ୍ୟ ସଞ୍ଜୟ ସିଂ ନାମକ ବ୍ୟକ୍ତିଙ୍କ ସହ କନଷ୍ଟ୍ରକ୍ସନ୍ କରିଥିବା ଅଭିଯୋଗ ହୋଇଛି। ଏମିତି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।